ଶୁଣିଲାନି ପ୍ରଶାସନ, ନିଜ ଗାଁ ରାସ୍ତାରେ ଥିବା ଖାଲ ଢିପ ରହିଥିବା ପାଣି ଜମା ହୋଇ ରହିଥିବା ରାସ୍ତାକୁ ସମତୁଲ କରିବା ପାଇଁ ଲାଗି ପଡ଼ିଛନ୍ତି ଯୁବକମାନେ। ହାତରେ କୋଡ଼ି କୋଦାଳ ଧରି ମାଟିକୁ ଖୋଳି ଏବଂ ନିକଟରୁ ଇଟା ପଥରକୁ ନେଇ ସେଇ ଖାଲରେ ପକାଉଛନ୍ତି। ତାହେଲେ ଆସନ୍ତୁ, ଆମ ସାଙ୍ଗେ ରହିଛନ୍ତି ଜଣେ ଯୁବକ, ତାଙ୍କୁ ପଚାରିବା, ଆଚ୍ଛା ଭାଇ କ'ଣ ରହିଛି ଆପଣଙ୍କର ଏଇ ଅବସ୍ଥା, ରାସ୍ତାର ଅବସ୍ଥା, ଏବଂ ଆପଣ କ'ଣ କରିବା ପାଇଁ ଚିନ୍ତା କରିଛନ୍ତି? ଆଜ୍ଞା, ନାହିଁ ନଥିବ ଅସୁବିଧା, ପିଲାମାନେ ସ୍କୁଲ ଗଲାବେଳେ ଯାହା ଦେଖିଲେ ରାସ୍ତା ଅବସ୍ଥା ଯେଉଁଭଳିଆ ଅଛି, ଯେତିକି ବିଲରେ ପାଣି ସେତିକି ରାସ୍ତାରେ ପାଣି। ଆଜ୍ଞା, ପିଲାମାନେ ଟ୍ୟୁସନ୍ ଯାଉଛନ୍ତି, ରାତିରେ ଯାଉଛନ୍ତି, ଏଭଳି ଅବସ୍ଥାରେ କିଏ ବି ପଡ଼ିକି ହାତ ଭାଙ୍ଗି ବି ଗଲାଣି ଦୁଇ ତିନି ଜଣଙ୍କର। ତ ଦେଖନ୍ତୁ, ଆମେ ଯେତେବେଳେ ପ୍ରଶାସନ ଶୁଣିଲାଣି କିମ୍ବା କୌଣସି ରାଜନୈତିକ ଅନୁକୋଣରୁ କେହି ବି ଶୁଣିଲେନି, ଯେତେବେଳେ ଆମେ ଯେତେବେଳେ ହତାଶ ହୋଇଗଲୁ, ସେତେବେଳେ ଆମେ ପିଲାମାନଙ୍କୁ ଧରିକି ଆମ ଗାଁର ପିଲାମାନଙ୍କୁ ତ ରାସ୍ତା ସମତୁଳ କରୁଛୁ। ଶୁଣୁଥିଲେ ଯେ ଯେତେବେଳେ କେହି ଶୁଣିଲେନି, କେହି ପ୍ରଶାସନ ଯେତେବେଳେ ନ ଶୁଣିଲେ, ତାପରେ ଯୁବକମାନେ ଲାଗି ପଡ଼ିଛନ୍ତି ହାତରେ କୋଡ଼ି କୋଦାଳ ଧରି ନିଜ ଗାଁ ରାସ୍ତାକୁ ସମତୁଳ କରିବା ପାଇଁ। ଆଉ ଜଣେ ଯୁବକ ଆମ ପାଖରେ ରହିଛନ୍ତି, କହିବେ, ଆଉ ଜଣେ ଯୁବକ ରହିଛନ୍ତି, କହିବେ, କ'ଣ ରହିଛି ଭାଇ ଆପଣ କ'ଣ ଆଜି ନିଷ୍ପତ୍ତି ନେଇଛନ୍ତି ଏବଂ କାହିଁକି ଏଭଳି ନିଷ୍ପତ୍ତି ନେଲେ? କାହିଁକିନା ଆମ ମନକୁ କେତେବେଳେ କରାହେଲାନି, କିଛି ବୁଝୁନାହାନ୍ତି, ଆମ କଥା କିଛି ଶୁଣୁନାହାନ୍ତି। ଆମର ଏଇ ଯେଉଁ ସରପଞ୍ଚ ବି କୁହାଯାଇଛି, ଯେଉଁ ଆମର MLA ବି କୁହାଯାଇଛି, ବ୍ଲକ୍ ବି ଆପ୍ଲିକେସନ୍ ଦିଆହେଇଯାଇଛି, ଶୁଣୁନାହାନ୍ତି। ସେଥିପାଇଁ ଆମ ମନ ଆଜି ନିଜେ ନିଜେ ଆମ ଗାଁକୁ ସୁରକ୍ଷିତ ହେବା, ଲୋକମାନେ ସୁରକ୍ଷିତ ହେବା ପାଇଁ ଆମେ ନିଜେ ନିଜେ କରୁଛୁ ଆଉ। ଆଚ୍ଛା, କେତେ ଦୂର ରାସ୍ତା ରହିଛି ଏଭଳି ସମସ୍ୟା? ଆଉ 2 କିଲୋମିଟର ହେଲା, 2 କିଲୋମିଟର ରାସ୍ତା ଏଭଳି ସମସ୍ୟା ରହିଛି। ସାମାନ୍ୟ ବର୍ଷାରେ ଖାଲ ଢିପ ହୋଇଯାଉଛି ଏବଂ ଖାଲ ଢିପରେ ପାଣି ଭର୍ତ୍ତି ହୋଇ ରହୁଛି। ତାହେଲେ କେତେ ଜଣ ଖଣ୍ଡେ ପିଲା ଆଜି ଲାଗିଛନ୍ତି ଏବଂ କ'ଣ ନିଷ୍ପତ୍ତି ନେଇଛନ୍ତି? ଆଉ ଗୋଟେ 20 ଜଣ ପିଲା ଖଣ୍ଡେ ଲାଗିଛନ୍ତି, ସ୍ୱ ଇଚ୍ଛାରେ ଆସି ସେମାନେ କରୁଛନ୍ତି ଗାଁର ଉନ୍ନତି କରିବା ପାଇଁ। ଆଚ୍ଛା, ସ୍ୱ ଇଚ୍ଛାରେ ଯୁବକମାନେ ଲାଗି ପଡ଼ିଛନ୍ତି ଏଇଭଳି। ଦେଖନ୍ତୁ, ଆଉ ଜଣେ ବନ୍ଧୁ ଆସୁଛନ୍ତି ସାଇକେଲରେ, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣ ତ ଜଣେ ବ୍ୟବସାୟୀ, ଏ ରାସ୍ତାରେ କିଭଳି ରହିଛି ସ୍ଥିତି? ଆଜ୍ଞା, ରାସ୍ତା ତ ଏଭଳିଆ ଆମେ ଦୀର୍ଘ ତ 20 ବର୍ଷ ହେଲା ଦେଖୁଛେ ଏ ଟାଇପ୍ର ହେଉଛି। ଆଉ ଏକରେ ଆଜ୍ଞା, ଆମେ ପିଲାମାନେ ବହୁତ ହଇରାଣ ହେଉଛନ୍ତି ଯିବା ପାଇଁ। ଆଜ୍ଞା, ଆମେ ଭାବୁଛୁ ଏଇଟା ବର୍ଷା ଦିନ ନାହିଁ, ଏଇଟା ଆମର ବିଲ ବୋଲି ଆମେ ଭାବୁଛୁ। ବର୍ତ୍ତମାନ ଯେଉଁ ଟାଇପ୍ର ସ୍ଥିତି, ବିଲ ଭଳିଆ ଆମେ ଭାବୁଛୁ ଯେ ଏ ଟାଇପ୍ର ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଆଜ୍ଞା, ବହୁତ କେତେ ବିପଦ ରହିଛି ଏ ରାସ୍ତାରେ? ବହୁତ ବିପଦ ଆଜ୍ଞା, ବହୁତ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ଆଚ୍ଛା, ପ୍ରଶାସନକୁ ଏ ସମ୍ପର୍କରେ ଜଣା ହେଇଛି? ନାହିଁ, ବହୁତ ଥର ଜଣା ହେଲାଣି, ମାତ୍ର କିଛି ମନ ନେଉନାହାନ୍ତି କାମ ପାଇଁ। ଇଲେକ୍ସନ୍ ବେଳକୁ ଆଉ ଯଦି ଭୋଟ ନେଇଯାଉଛନ୍ତି ବାସ୍, ଆଉ ତାପରେ ମନ ଧ୍ୟାନ କିଛି ଦେଉନାହାନ୍ତି। ଶୁଣୁଥିଲେ, ନିର୍ବାଚନୀ ସମୟରେ ନେତାଙ୍କର ଭିଡ଼ ଲାଗେ ଏବଂ ଭୋଟ୍ ନେବା ପାଇଁ ଏଠାରେ ସବୁ ପ୍ରକାର ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ରାସ୍ତା ପ୍ରତି କେହି ନଜର ଦେଉନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଏବଂ ଆଜି ଗାଁର ଯୁବକମାନେ ସ୍ୱ ଇଚ୍ଛାରେ କୋଡ଼ି କୋଦାଳ ଧରି ରାସ୍ତାକୁ ସମତୁଲ କରିବାରେ ଲାଗି ପଡ଼ିଛନ୍ତି। ଗୋଠଳି ଗାଁରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।